ଏହି ଭିଡ଼ିଓକୁ ଦେଖୁଥିବା ସବୁ ଭ୍ୟୁअର୍ସ ମାନଙ୍କୁ ମୋର ନମସ୍କାର। ଗପଟିଏ ଶୁଣ କହୁଛି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗପର ନାଁ କର୍ମ ହିଁ ଭଗବାନ। ନରେନ୍ଦ୍ର ବାବୁଙ୍କ ବାପାଙ୍କର ଗାଁରେ ଗୋଟେ ଛୋଟ ହାର୍ଡୱେୟାର ଦୋକାନ ଥିଲା। ବହୁତ ବର୍ଷର ପରିଶ୍ରମ ପରେ ସେ ଦୋକାନକୁ ଭଲ ଭାବରେ ଚଳାଇଥିଲେ ଓ ଗାଁରେ ତାଙ୍କର ବହୁତ ଭଲ ନାଁ ଥିଲା। ମରିବା ପୂର୍ବରୁ ସେ ଦାୟିତ୍ୱ ନିଜ ପୁଅ ନରେନ୍ଦ୍ରକୁ ଦେଇଗଲେ। ଗାଁର ସମସ୍ତଙ୍କ ମୁହଁରେ ଗୋଟିଏ କଥା, ପିଲାଟି ଦିନୁ ନରେନ୍ଦ୍ର ଯେତିକି ଉଦ୍ୟମୀ ତାଠୁ କାହିଁ ଗୁଣ ଅଧିକ ଈଶ୍ୱର ବିଶ୍ୱାସୀ। ସକାଳୁ ସକାଳୁ ହ୍ୱାଟ୍ସଆପ୍ର ପ୍ରଥମ ଗୁଡ୍ ମର୍ଣ୍ଣିଂ ମେସେଜ ଆଉ ଈଶ୍ୱରଙ୍କ ଗରିମାର ଷ୍ଟାଟସ୍ ନରେନ୍ଦ୍ରର ହିଁ ରହିଥାଏ। ସେଥିପାଇଁ ଛନ୍ଦ କପଟ ଜାଣିନଥିବା ନରେନ୍ଦ୍ର ବାପାଙ୍କଠୁ କାହିଁ କେତେ ଗୁଣରେ ଅଧିକ ଉନ୍ନତି କରିବ ବୋଲି ସମସ୍ତଙ୍କର ଭରସା। ନରେନ୍ଦ୍ର ଥିଲେ ବାପା ମାଙ୍କର ଏକମାତ୍ର ପୁଅ। ବ୍ୟବସାୟ ଯୋଗୁଁ ବାପା ପୁଅକୁ ସମୟ ଦେଇପାରୁନଥିଲେ, ଏଣୁ ବ୍ୟବସାୟ ବିଦ୍ୟା ଏତେ ଭଲରେ ଜଣା ନଥାଏ ନରେନ୍ଦ୍ରକୁ। ଈଶ୍ୱର ବିଶ୍ୱାସୀ ନରେନ୍ଦ୍ର ସବୁକିଛି ଭଗବାନଙ୍କ ଉପରେ ଛାଡ଼ିଦେଇ କହିଲେ, ଯେମିତି ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ସାରଥୀ ହୋଇ ଭଗବାନ ତାଙ୍କୁ ବାଟ ଦେଖାଇଥିଲେ, ଠିକ୍ ସେମିତି ମୋର ବି ଭରସା ଅଛି, ମୋତେ ବି ଭଗବାନ ସାହାଯ୍ୟ କରିବେ। ମୁଁ ତାଙ୍କର ଆରାଧନା କରିବି ଆଉ ସେ ମୋତେ ବାଟ କଢ଼େଇ ନେବେ। ଦିନ ପରେ ଦିନ ଗଡ଼ି ଚାଲିଲା। ନରେନ୍ଦ୍ରଙ୍କର ପୂଜା ପାଠ ହୋମ ଯଜ୍ଞରେ ମନୋଯୋଗ ବି ବଢ଼ି ଚାଲିଲା। ଏସବୁ ଦେଖି ମା ଚେତାବନୀ ଦେଲେ, ପୁଅ ଖାଲି ପୂଜା ପାଠ ନ କରି ବ୍ୟବସାୟ ପାଠରେ ବି ମନ ଲଗା। କଷ୍ଟମରକୁ ଦେଖେ, ଅର୍ଡର ଚେକ୍ କରେ, ଦୋକାନରେ ବସେ, ହିସାବ କିତାବରେ ମୁଣ୍ଡ ଲଗା। ହେଲେ ବି ନରେନ୍ଦ୍ରଙ୍କ ଉପରେ ଏସବୁ କିଛି ଫରକ ପକାଇଲା ନାହିଁ, କାରଣ ଈଶ୍ୱରଙ୍କ ଉପରେ ଥିଲା ତାଙ୍କର ଅତୁଟ ବିଶ୍ୱାସ। ସମୟ ବିତିଗଲା। ନୂଆ ଦୋକାନ, ଅନଲାଇନ୍ ସପିଂ, କମ୍ପିଟିସନ୍ ସବୁ ମିଶି ନରେନ୍ଦ୍ରଙ୍କ ଦୋକାନକୁ ବୁଡ଼ାଇ ଦେଲେ। ଲୋନ୍ ଶୁଝି ପାରିଲେନି, ବ୍ୟାଙ୍କରୁ ନୋଟିସ୍ ଆସିଲା, ଆଉ ଶେଷରେ ଦୋକାନ ନିଲାମ ହୋଇଗଲା। ଦିଗହରା ହେଇ ନରେନ୍ଦ୍ର ମନ୍ଦିରକୁ ଗଲେ। ପାହାଚରେ ବସି କାନ୍ଦି କାନ୍ଦି କହିଲେ, ପ୍ରଭୁ ତୁମକୁ ଦିନ ରାତି ଡାକିଲି, ସତ୍ସଙ୍ଗ କଲି, କିନ୍ତୁ ସବୁ ହରେଇଲି, କ'ଣ ପାଇଲି? ଠିକ୍ ସେତିକି ବେଳେ ମନ୍ଦିର ପୂଜକ ଆସି କହିଲେ, ନରେନ୍ଦ୍ର ତୁମେ ହାରିନ, ତୁମେ ଶିଖିଲ। ତୁମ ବାପା ମଧ୍ୟ ଭଗବାନ ବିଶ୍ୱାସୀ ଥିଲେ, ହେଲେ ସେ ନିଜର ଦାୟିତ୍ୱକୁ କେବେ ଭୁଲି ନଥିଲେ, ପରନ୍ତୁ ତୁମେ ଦାୟିତ୍ୱକୁ ଭୁଲିଗଲ। ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କୁ ଭଗବାନ ଶ୍ରୀକୃଷ୍ଣ କହିଥିଲେ ଯେ ତୁମର କର୍ତ୍ତବ୍ୟ ଯୁଦ୍ଧ କରିବା, ସେଟା ତୁମର ଧର୍ମ, ସେଥିରୁ ଓହରି ଯାଅ ନାହିଁ। ତେଣୁ ନରେନ୍ଦ୍ର ତୁମେ ପୁଣି ଥରେ ଆରମ୍ଭ କର। ଛୋଟରୁ ହେଲେ ମଧ୍ୟ ଭଗବାନଙ୍କ ଆଶୀର୍ବାଦ ନେଇ ବ୍ୟବସାୟ ଆରମ୍ଭ କର। ତୁମ ଭକ୍ତି ଓ ତୁମ ପ୍ରଚେଷ୍ଟା ଦୁହେଁ ମିଶି ବ୍ୟବସାୟକୁ ଆଗକୁ ନିଶ୍ଚୟ ବଢ଼ାଇବେ। ଆଖିରୁ ଲୁହ ପୋଛି ପାହାଚରେ ମୁଣ୍ଡିଆଟିଏ ମାରି ନରେନ୍ଦ୍ର ଘରକୁ ଫେରିଲେ। ହେଲେ ଆଜି ଏକା ନୁହେଁ, ତାଙ୍କ ସହ ଥିଲା ଅନେକ ଶିକ୍ଷା, ଏକ ଅନୁତପ୍ତ ମନ, ଆଉ ପୁଣି ଥରେ ନୂଆ କରି କିଛି କରିବାର ଓ ପୁରୁଣା ଭୁଲକୁ ସୁଧାରିବାର ଅଶେଷ ଉତ୍ସାହ। ପରଦିନର ସକାଳ ନରେନ୍ଦ୍ରଙ୍କ ପାଇଁ ଆଣିଦେଇଥିଲା ଏକ ନୂଆ ସୁରୁଜ। କାହାଣୀଟି ଭଲ ଲାଗିଥିଲେ ଲାଇକ୍ କରିବେ, ନିଜ ବନ୍ଧୁ ପରିଜନଙ୍କ ଭିତରେ ସେୟାର କରିବେ, ଆଉ ପୁଣି ଥରେ ଏଇ ଚ୍ୟାନେଲକୁ ଆସିବା ପାଇଁ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ।